ଆୟୁଷ ଆଉ ଲିପିକା ଡକ୍ଟରଙ୍କ ପାଖକୁ ଯିବା ସମୟରେ ପ୍ରତିଭା ଜୁସ୍‌ରେ ମେଡିସିନ ଗୋଳେଇ ଆଣୁଛନ୍ତି। ଯେମିତିକି ସେ ମେଡିସିନ ଖାଇଲେ ଲିପିକା ଡକ୍ଟରଙ୍କ ପାଖରେ ମେଣ୍ଟାଲଙ୍କ ଭଳି ବିହେଭ୍ କରିବେ। ଏହା ପରେ ପ୍ରତିଭା ଲିପିକାଙ୍କୁ ଜୁସ୍ ପିଇବାକୁ ଦଉଛନ୍ତି। ଆଉ ଲିପିକା ଜୁସ୍ ପିଇ ସାରିବା ପରେ ପ୍ରତିଭା ଆଉ ଗୋଟେ ଗ୍ଲାସ ଜୁସ୍ ଜେଜେମାଙ୍କୁ ପିଇବାକୁ ଦଉଛନ୍ତି। ଆଉ ତାପରେ ଆୟୁଷ ଆଉ ଲିପିକା ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ପହଞ୍ଚୁଛନ୍ତି। ଆଉ ତାପରେ ଡକ୍ଟର ଲିପିକାଙ୍କୁ ଚେକଅପ୍ କରିବା ପରେ କହୁଛନ୍ତି ତମର ମାନସିକ ରୋଗ କିଛି ବି ନାହିଁ। ଆଉ ସେପଟେ ଜେଜେମାଙ୍କୁ ପାଗଳି ଭଳି ନାଚୁଥିବାର ଦେଖି ପ୍ରତିଭା ମନେ ମନେ କହୁଛନ୍ତି ମୁଁ ବୋଧେ ଭୁଲରେ ମେଡିସିନ ଗୋଳାଇଥିବା ଜୁସ୍‌କୁ ମାଙ୍କୁ ପିଇବାକୁ ଦେଇଦେଇଛି। ହଁ ଦର୍ଶକ ବନ୍ଧୁ, ପ୍ରତିଭା ଯେତେବେଳେ ଡାଇନିଂରେ ଜୁସ୍‌କୁ ରଖିଥିବେ ସେତେବେଳେ ରାଜୁ ସଫା କରିବା ପାଇଁ ଆସିଥିବେ। ଆଉ ସେତେବେଳେ ରାଜୁ ପ୍ଲେଟ୍‌କୁ ଉଲଟେଇକି ରଖିଦେଇଥିବେ। ଆଉ ପ୍ରତିଭା ଜାଣି ନ ପାରି ମେଡିସିନ ଗୋଳାଇଥିବା ଜୁସ୍‌କୁ ଜେଜେମାଙ୍କୁ ପିଇବାକୁ ଦେଇଦେଇଥିବେ। ଏହାପରେ ଜେଜେମା ପ୍ରତିଭାଙ୍କୁ କହୁଛନ୍ତି ବୋଉ ତତେ ମାନିବାକୁ ପଡ଼ିବ। 2 ଦିନ ଭିତରେ ବର୍ଷା ଆଉ ଲିପିଙ୍କ ଭିତରେ ଥିବା ମଧୁର ସମ୍ପର୍କକୁ ତୁ ଶତ୍ରୁତାରେ ପରିଣତ କରିଦେଲୁ। ଜେଜେମା ଏମିତି କଥାକୁ ବଡ଼ ପାଟିରେ କହୁଥିବାର ଦେଖି ପ୍ରତିଭା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହାପରେ ପ୍ରତିଭା କହୁଛନ୍ତି ମା ଆପଣ ଚୁପ୍ ହେଇଯାନ୍ତୁ, ଏସବୁ କଣ କହୁଛନ୍ତି? ଆଉ ଜେଜେମା କହୁଛନ୍ତି ମୁଁ କଣ କାହାକୁ ଡରିଛି ନା କଣ? ଆଜି ମୁଁ ପ୍ରକାଶ ଆଉ ବର୍ଷାଙ୍କ ଆଗରେ ସବୁ ସତ କଥା କହିଦେବି। ଠିକ୍ ସେହି ସମୟରେ ବର୍ଷା ଆସୁଛନ୍ତି ଆଉ କହୁଛନ୍ତି ମା ଆପଣ କଣ କହିବାକୁ ଚାହୁଁଛନ୍ତି? ବର୍ଷାକୁ ଦେଖିକି ପ୍ରତିଭା ଡରି ଯାଉଛନ୍ତି।